ସେଇ ଯେଉଁ ୟୁନିଭର୍ସିଟି ବା ଯେଉଁ ଜୀବନ ବିଦ୍ୟାଳୟ କଥା କହିଲା ବେଳେ ଆଜି ଆମେ ଯେଉଁମାନେ ନୂଆ ନୂଆ ଶିକ୍ଷାନୁଷ୍ଠାନ ଗଢ଼ିବାରେ ଗୋଟିଏ ବିରାଟ ବଡ଼ ନିଶାରେ ମାତିଛୁ, ଗୋଟିଏ ବେପାରରେ ମାତିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଚିତ୍ତଭାଇ ବି ଗୋଟିଏ ଶିକ୍ଷାନୁଷ୍ଠାନ ତିଆରି କରିବାକୁ ଚାହୁଁଥିଲେ, ଆମେମାନେ ମଧ୍ୟ ଶିକ୍ଷାନୁଷ୍ଠାନ ତିଆରି କରି ଅଧିକ ମୂଲ୍ୟ ଆଦାୟ କରିବା ପାଇଁ ଏସି ଲଗାଉଛୁ, ଭଲ ରଙ୍ଗ ଦେଉଛୁ ଏବଂ କ୍ଲାସରୁମ୍ ଗୁଡ଼ିକୁ ସ୍ମାର୍ଟ କରୁଛୁ, ସେଥିରେ କମ୍ପ୍ୟୁଟର ଯୋଗାଡ଼ କରି ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା କରୁଛୁ ଯେ ରୋଜଗାରିଆ ବାପାମାନେ ତାଙ୍କ ପକେଟରୁ ପିଲାମାନଙ୍କ ପାଇଁ ସେ ଟଙ୍କା ଦେବା ପାଇଁ ଆଦୌ ଅମଙ୍ଗ ହେବେ ନାହିଁ। ଠିକ୍ ସେହି ଅବସ୍ଥାରେ ଚିତ୍ତଭାଇଙ୍କ ସ୍କୁଲଟି ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ସରକାରୀ ଅନୁଦାନ ପାଇଲା, କିନ୍ତୁ ସେ ଅବ୍ୟାହତି ନେବା ପରେ ପରେ ସରକାରୀ ଅନୁଦାନ ବନ୍ଦ ହୋଇଗଲା ଏବଂ ତାପରେ ସେ ମାରୱାଡ଼ି ଭଦ୍ରଲୋକଟିଙ୍କୁ ମୁଁ ନମସ୍କାର କରୁଛି, କାରଣ ମାରୱାଡ଼ିମାନଙ୍କ ବିଷୟରେ ଶୁଭ ଲାଭ ଛଡ଼ା ସେ ଆଉ କିଛି କଥାରେ ଶୁଭ ଦେଖନ୍ତି ନାହିଁ। କିନ୍ତୁ ସେ ତାଙ୍କର ଯେଉଁ ପ୍ରାଧାନ୍ୟତା ଦେଖେଇଥିଲେ ପିଲାମାନଙ୍କର ସେଇ କଥାକୁ ଅଭାବକୁ ପୂରଣ କରିବା ପାଇଁ, ଏଭଳି ଅନେକ ବନ୍ଧୁ ଯେଉଁମାନେ ଏହି ଶିକ୍ଷା ଅନୁଷ୍ଠାନ ସମ୍ପର୍କରେ ଚିତ୍ତଭାଇଙ୍କର ଉଦ୍ୟମକୁ ଉତ୍ସାହିତ କରିବା ପାଇଁ ସହଯୋଗ କରିଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅଭିନନ୍ଦନ ଜଣାଇବା ଏବଂ ନିଜକୁ ଟିକିଏ ପ୍ରଶ୍ନ ପଚାରିବା କେବଳ ଏତିକି ମାତ୍ର ଯେ ଶିକ୍ଷା ନିହାତି ଗୋଟିଏ ଏଭଳି କଥା ଯାହାକୁ ଯଦି ଠିକ୍ ଭାବରେ ପରିଚାଳିତ କରା ନଯାଏ ତାହେଲେ ଯେକୌଣସି ସାମଗ୍ରିକ ଜୀବନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯିବ। ନେଲସନ୍ ମଣ୍ଡେଲା ଦକ୍ଷିଣ ଆଫ୍ରିକାର କ୍ରାନ୍ତିକାରୀ ନେତା ଯଥାର୍ଥରେ ଗୋଟେ କଥା କହିଥିଲେ, ଯଦି ଗୋଟେ ଦେଶକୁ ତୁମେ ଶତ୍ରୁ ବୋଲି ଭାବୁଛ, ତା ସମାଜ ବ୍ୟବସ୍ଥାକୁ ନଷ୍ଟ କରିଦେବାକୁ ଚାହୁଁଛ, ଅସ୍ତ୍ରଶସ୍ତ୍ରର କିଛି ଆବଶ୍ୟକତା ନାହିଁ, ଅନ୍ୟ କିଛି ଜଳର ଆବଶ୍ୟକତା ନାହିଁ, ତା'ର ଶିକ୍ଷା ବ୍ୟବସ୍ଥାଟିକୁ କେମିତି ତୁମେ ଯଦି ନଷ୍ଟ କରିଦେଇପାରିବ ବର୍ଷ 10-15ରେ ସେ ଜାତିଟି ମଧ୍ୟ ନଷ୍ଟ ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।